କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ବାବୁ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣ କେମିତି ଦେଖୁଛନ୍ତି ଏବେଠାରୁ ପ୍ରଚାର ଆରମ୍ଭ ନ ହେଉଣୁ, ପ୍ରଚାର ତାତି ଅନୁଭୂତ ନ ହେଉଣୁ ଏବେଠାରୁ ହିଂସା ଆରମ୍ଭ ହୋଇଗଲାଣି ଏବଂ ବିଜେପିର ଅଭିଯୋଗ ହେଉଛି ଯେ ପ୍ରଶାସନ ସେଠି ଦଳୀୟ ଆଧାରରେ କାମ କରୁଛି। ସବୁ ନିର୍ବାଚନ ବେଳେ ଏ ଅଭିଯୋଗ ବିଜେପି କରେ, କଂଗ୍ରେସ ମଧ୍ୟ କରେ, ଯେ କଳ ବଳ କୌଶଳ ଉଭୟ କଂଗ୍ରେସ ଅଭିଯୋଗ କରେ, ବିଜେପି ଅଭିଯୋଗ କରେ। ଯେଉଁଠି ହାରିବାର ସ୍ଥିତି ଆସେ ସେମିତି ଅଭିଯୋଗ କରନ୍ତି କି, ନା ପ୍ରକୃତରେ ଏଇଟା ସତ କଥା ଓଡ଼ିଶା ରାଜନୀତିରେ ସେଇଆ ହିଁ ହୁଏ? ନାଇଁ, ଖାଲି ଓଡ଼ିଶା ରାଜନୀତିରେ ନୁହେଁ, ଆପଣ ବାହାରେ ବି ଦେଖିବେ। ଏବଂ ଓଡ଼ିଶା ସ୍ପେସିଫିକ୍ ଯଦି ଆମେ କହିବା, ଏ ଯେତୋଟି ଆପଣଙ୍କର ନିର୍ବାଚନ ଏ ଭିତରେ ହେଇଛି ତାକୁ ଯଦି ଆପଣ ତର୍ଜମା କରିବେ, ଆପଣ ଜାଣିପାରିବେ ଯେ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଅମୂଳକ ନୁହେଁ। ଏ ଅଭିଯୋଗ ପଛରେ କିଛି ସତ୍ୟତା ବିଲକୁଲ ରହିଛି। ଶାନ୍ତି ବାବୁ, କଥା ହେଉଛି ଏଇ ଯେଉଁ ନିକଟରେ ଯେଉଁଟି ବାଇ ଇଲେକ୍ସନ୍ ଯାଇଥିଲା ଆପଣଙ୍କର ବାଲେଶ୍ୱର ଆଉ ତିର୍ତୋଲରେ ଆମେ ଦେଖିଛୁ, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ର ସଦସ୍ୟମାନେ ଥିଲେ, ଯେଉଁ ମହିଳାମାନେ ଥିଲେ, ସେମାନଙ୍କୁ ସିଧାସଳଖ ଫୋନ୍ ଓଭର ଟେଲିଫୋନ୍ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କୁ ଧମକ ଦିଆଯାଉଥିଲା ଯେ ବିଜୁ ଜନତା ଦଳ ଛଡ଼ା ଅନ୍ୟ ଦୁଇଟି ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଯଦି କୌଣସି ସଭା ସମିତି କରୁଛନ୍ତି ନିର୍ବାଚନ ସମୟରେ ତୁମେ ସେଠିକି ଯିବ ନାହିଁ। ଏ ଡାଇରେକ୍ଟ ତାଙ୍କୁ ଥ୍ରେଟନିଂ ଦିଆଯାଉଥିଲା। ଏବଂ ଆମେ ସେତେବେଳେ ଅନୁଭବ କରିଥିଲୁ ଯେ କୋଭିଡ୍ କଟକଣା ଥିଲା, ଗୋଟିଏ ଜାଗାରେ ଯଦି ଆପଣ 100ରୁ ଅଧିକା ଲୋକ ବସିବେ ନାହିଁ, ଯେଉଁ କଟକଣାଟି ଥିଲା ସେ ସମୟରେ ଆମେ 100 ଲୋକଙ୍କୁ ନେଇକି ନିର୍ବାଚନ ସଭା କଲାବେଳେ, ଛୋଟ ଛୋଟ ସଭା ଯେତେବେଳେ ଆମେ ପକେଟ୍ରେ କରୁଥିଲୁ ବିଭିନ୍ନ ପକେଟ୍ରେ, ସେତିକିବେଳେ ପୋଲିସ ଭ୍ୟାନ୍ ବରାବର ଆସିକି ଆମ ପାଖରେ ପଇଁତରା ମାରୁଥିଲା। କିନ୍ତୁ ଯେତେବେଳେ ବିଜୁ ଜନତା ଦଳର ର୍ୟାଲି ବାହାରୁଥିଲା, ଗୋଟେ ଗୋଟେ ର୍ୟାଲିରେ 400-500 ଲୋକ ଯାଉଥିଲେ, ପୋଲିସ ସବୁ ଦେଖି ଆଖି ବନ୍ଦ କରି ନ ଦେଖିଲା ଭଳି ରହୁଥିଲା। ଏମିତି ଅନେକ ଘଟଣା ଅଛି। ଆଜି ଯେଉଁ ଘଟଣା, ତ ଏଥିରୁ ଆପଣ ଜାଣିପାରିବେ ଘଟଣା ନିର୍ବାଚନୀ ହିଂସା ବା ପ୍ରାକ୍ ନିର୍ବାଚନୀ ହିଂସା ବୋଲି କୁହାଯାଇପାରେ। ଏଥିପାଇଁ ଯେହେତୁ ଥାନା ଭିତରେ ଉଭୟ ବିଜେପି ଏବଂ ବିଜେଡିର କର୍ମୀମାନେ ଧାରଣା ଦେଇଥିଲେ, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, କଥା ହେଉଛି କଂଗ୍ରେସ ଗୋଟିଏ ଦଳ ହିସାବରେ କେବେ ରାଜନୀତିରେ ହିଂସାର ସ୍ଥାନ ଅଛି ଏକଥା ଆମେ ବିଶ୍ୱାସ କରୁନା। ହିଂସାକୁ ନେଇକି ରାଜନୀତି କରାଯାଇପାରିବ ନାହିଁ। କିନ୍ତୁ ପିପିଲିକୁ ଯଦି ଆପଣ ଦେଖିବେ, ପିପିଲି ନିର୍ବାଚନ ମଣ୍ଡଳୀ ସବୁବେଳେ ଆରମ୍ଭରୁ ବିଗତ 30ରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ଅତି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଭାବରେ ରହିଆସିଛି। ଯେତେବେଳେ ଆପଣ ଦେଖିବେ ଇଲେକ୍ସନ୍ ଆମର ଡିକ୍ଲାର ହେବ, ଯେଉଁ ହାଇଲି ସେନ୍ସିଟିଭ୍ କନ୍ଷ୍ଟିଚୁଏନ୍ସି ଯେଉଁ ତାଲିକା ଥିବ ସେଥିରେ ପିପିଲି ନିଶ୍ଚିତ ଥିବ। ଆଉ ସେଠି ଯେଉଁ ଗୋଟେ ଭୟର ଏବଂ ଗୋଟେ ଯେଉଁ ଗୋଟେ ବାତାବରଣ କ୍ରିଏଟ୍ କରାହେଇଥିଲା ଯେ ଏଠି ଲୋକ ନିଜର ଇଚ୍ଛା ଅନୁସାରେ ଭୋଟ ଦେଇପାରିବେ ନାହିଁ, ଗୁଣ୍ଡାଗର୍ଦି ସେଠି ଜବରଦସ୍ତ ଚାଲୁଥିଲା, ଅସାମାଜିକ ଲୋକଙ୍କର ଦୌରାତ୍ମ୍ୟ ଥିଲା, ସେ ଘଟଣା ଧୀରେ ଧୀରେ କମୁଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆଜିର ଘଟଣା ଦେଖିଲେ, ଇଏ ପ୍ରାକ୍ ନିର୍ବାଚନ ନୁହେଁ, ଇଏ ପୁରା ନିର୍ବାଚନକୁ ଆଖି ଆଗରେ ରଖି ହିଂସା ହେଉଛି। ଯଦି ଗୋଟିଏ ଦଳର ପ୍ରଚାର ର୍ୟାଲି ଯାଉଛି, ସେଠି ଆଉ ଗୋଟିଏ ଦଳର ତା ଉପରେ ଆକ୍ରମଣ କରିବା, ଢେଲାପଥର ମାଡ଼ କରିବା, ଧକ୍କା ମାରିବା, ଏସବୁ ଘଟଣା ଅତ୍ୟନ୍ତ ନିନ୍ଦନୀୟ।